ମହାପ୍ରଭୁଙ୍କ ମହାପ୍ରସାଦକୁ ଉପହାସ। ପୁଣି ଥରେ ମହାପ୍ରସାଦ ଓ ଶୁଖିଲା ଭୋଗ ଅନଲାଇନ୍ କାରବାର ହେଉଥିବା ଅଭିଯୋଗ। ମନ୍ଦିରର ଅଭଡ଼ା ଓ ଶୁଖିଲା ଭୋଗ ସମ୍ପର୍କିତ ଫଟୋଚିତ୍ର ଥାଇ ଅନଲାଇନ୍ ମାଧ୍ୟମରେ ବିକ୍ରି ହେବା ନେଇ ସୋସିଆଲ ମିଡିଆରେ ଜଣାପଡ଼ିବା ପରେ ଏନେଇ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଅବଗତ କରାଯାଇଥିଲା। ତେବେ ଆସନ୍ତାକାଲି ନିଯୋଗ ପକ୍ଷରୁ ଅନଲାଇନ୍ ମହାପ୍ରସାଦ ବିକ୍ରି ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଜଣାଯିବ ବୋଲି ନିଯୋଗର ସମ୍ପାଦକ କହିଛନ୍ତି। ସେପଟେ ଭୁବନେଶ୍ୱର ଜୈନିକ ବ୍ୟକ୍ତି ସୋସିଆଲ ମିଡିଆରେ www.soquick.in ତଥା ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରି ଅନଲାଇନ୍ ମାଧ୍ୟମରେ ମହାପ୍ରଭୁଙ୍କ ଅର୍ଣ୍ଣ କନିକା ମିଠା ଡାଲି ବେସର ମହୁର ଏବଂ ଶୁଖିଲା ଭୋଗ ଅନଲାଇନ୍ ମାଧ୍ୟମରେ ବିକ୍ରି ହେଉଥିବା ବିଭିନ୍ନ ଫଟୋଚିତ୍ର ସହ ପୋଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ମହାପ୍ରସାଦ ଏଠାରେ ଉପଲବ୍ଧ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିବା ବେଳେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଅଭିଯୋଗ ପାଇବା ପରେ ଅନଲାଇନ୍ ମହାପ୍ରସାଦ ବିକ୍ରି ବନ୍ଦ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଅନଲାଇନ୍ ମହାପ୍ରସାଦ ବିକ୍ରି ଦ୍ୱାରା ମହାପ୍ରଭୁଙ୍କ ମହାପ୍ରସାଦ ମର୍ଯ୍ୟାଦା ହାନି ଘଟୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏ ସମ୍ପର୍କରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପାଇଁ ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି। ହଁ, ନିଶ୍ଚୟ ଆପଣଙ୍କ ମିଡିଆ ଲାଇନ୍ ଦ୍ୱାରା ଆମେ ଜାଣିଲୁ ଯେ ବର୍ତ୍ତମାନ ଅନଲାଇନ୍ରେ ଗୋଟେ ମହାପ୍ରସାଦର ବ୍ୟବସ୍ଥା ବିକା ହେଉଛି ବୋଲି ଏଇଟା ଜାଣିଲୁ। ଆଜି ଆମେ ସେଇଟାକୁ ବିରୋଧ କରୁଛୁ। ମନ୍ଦିର ପ୍ରଶାସନକୁ ଆମେ ଅନେକ ଦିନ ତଳେ ଏମିତି ଗୋଟେ ଅଭିଯୋଗ ଆସିଥିଲା। ଆମେ ପଦୀ ମାତ୍ର ଚିଫ୍ ଆଡ଼ମିନିଷ୍ଟ୍ରେଟର ଥିଲେ, ଆମେ ତାଙ୍କୁ କହିବା ଦ୍ୱାରା ସିଏ ଏସ୍ପିଙ୍କି କହିକି ଏଇଟାକୁ କଡ଼ା ପଦକ୍ଷେପ ନେଇକି ସେଇଟା ବନ୍ଦ ହେଇଥିଲା। ଫେର୍ ବି ଏଇଟାକୁ ଚାଲିଲେଣି। ଇଏ କିନ୍ତୁ ମହାପ୍ରସାଦ ଦେଉଛନ୍ତି, ମହାପ୍ରସାଦ ନାଁରେ ଗୋଟେ ବଦଲାମୀ ହେଉଛି କି ଘରେ ରାନ୍ଧିଛନ୍ତି କି କେଉଁ ଦେବାଳୟରେ ରାନ୍ଧିକି ଦେଇକି ଏଇଟା ମହାପ୍ରସାଦ ନାଁରେ ପରିଚୟ କରି ପଇସା ରୋଜଗାର କରି ଚିନ୍ତା କରୁଛନ୍ତି। ଆମେ କାଲି ନିଶ୍ଚୟ ମନ୍ଦିର ତରଫରୁ ନିଯୋଗ ତରଫରୁ ମନ୍ଦିରକୁ ଚିଠି କରିବୁ ଚିଫ୍ ଆଡ଼ମିନିଷ୍ଟ୍ରଙ୍କୁ, କିନ୍ତୁ ଚିଫ୍ ଆଡ଼ମିନିଷ୍ଟ୍ର ନିଶ୍ଚୟ ଏହାର ପଦକ୍ଷେପ ନେଇ ଏସ୍ପିଙ୍କି ଦାୟିତ୍ୱ ଦେବେ, ବର୍ତ୍ତମାନ ସେଇଟା କେମିତି ବନ୍ଦ କରାଯିବ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।